ରାଜରାସ୍ତାରେ ମହିଳାଙ୍କ ଭିଡ଼, ସିଆର୍‌ପି, ଏମ୍‌ବିକେ, ବ୍ୟାଙ୍କ ମିତ୍ରଙ୍କୁ କାହିଁକି ମିଳୁନି ଟଙ୍କା? 19-24 ମାର୍ଚ୍ଚ ପର୍ଯ୍ୟନ୍ତ ବିଜେଡି ସରକାର ଦେଇଥିଲା କଣ୍ଟ, ଆଗକୁ ସରକାର ଅର୍ଥ ଖର୍ଚ୍ଚ କରିବେନି ବୋଲି ହୋଇଥିଲା ଚୁକ୍ତି, ଏବେ ସିଆଣିଆ ସାଜିଛି ବିଜେଡି। ନିର୍ବାଚନ ଘୋଷଣାର 5 ଦିନ ପୂର୍ବରୁ ଦରମା ବୃଦ୍ଧି ଘୋଷଣା ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ଚୁକ୍ତି ପୂରିବାର 11 ଦିନ ପୂର୍ବରୁ କାହିଁକି ପ୍ରଲୋଭନ ଦେଖାଇଥିଲା ବିଜେଡି ସରକାର? ଏବେ ଦୋଷ ଘୋଡ଼ାଇ ମହିଳାଙ୍କୁ ଉସ୍କାଇବା ଲାଗି ବିଜେଡି କରୁଛି କି ଷଡ଼ଯନ୍ତ୍ର? ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଦରମା ପ୍ରସଙ୍ଗକୁ ନେଇ ବିଧାନସଭା ହୁଲୁସ୍ତୁଲ, ନିଜ ଦୋଷ ଲୁଚାଇବାକୁ ବିଜେପି ସରକାର ବିରୋଧରେ ବିଧାନସଭା ଭିତରେ ଓ ବାହାରେ ରଣହୁଙ୍କାର ଦେଇଛି ବିଜେଡି। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି ଦରମା ବନ୍ଦ ପାଇଁ ବିଜେପି ସରକାର ଷଡ଼ଯନ୍ତ୍ର କରୁଛନ୍ତି। ବିଧାନସଭା ଭିତରେ ପ୍ରସଙ୍ଗ ଉଠାଇବା ପରେ ଗାନ୍ଧୀ ମାର୍ଗରେ ଯାଇ ଆନ୍ଦୋଳନରେ ସାମିଲ ହୋଇଥିଲେ ବିଜେଡିର ବିଧାୟକ। ସେହିପରି କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗରେ ଉଭୟ ପୂର୍ବ ବିଜେଡି ସରକାର ଓ ବର୍ତ୍ତମାନର ବିଜେପି ସରକାର ଉପରେ ବର୍ଷିଥିଲା। କଂଗ୍ରେସର ବିଧାୟକମାନେ ମଧ୍ୟ ଆନ୍ଦୋଳନ ସ୍ଥଳକୁ ଯାଇ ସାମିଲ ହୋଇଥିଲେ। ଏପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା କହିଛନ୍ତି ମହିଳାଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। The BJP state government is conspiring to stop the salaries of the Mission Shakti people. I strongly condemn this. As all of you know, there are more than 70 lakh women in the Mission Shakti movement. This is very, very bad. ତାଙ୍କର ଦରମା ତୁରନ୍ତ ଦିଆଯାଉ ଏବଂ ତାଙ୍କର ଚାକିରି ରେଗୁଲାର କରାଯାଉ। ଆମର 2ଟି କଥା ଦାବି ରହିଛି। ତୁରନ୍ତ ଆଗେ ଦରମା ଦିଆଯାଉ, 9 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ପୂର୍ବ ସରକାର ନବୀକରଣ କରୁନାହାନ୍ତି, ତାଙ୍କର 24 ଏପ୍ରିଲ ସୁଦ୍ଧା ସରିଗଲା। ନବୀକରଣ ମାର୍ଚ୍ଚରେ ହେଇଥାନ୍ତା, ମାର୍ଚ୍ଚରେ କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଥିଲା ହେଇପାରିଲା ନାହିଁ, ତାପରେ ଯିଏ ସରକାରକୁ ଆସିଲା ସେ ନବୀକରଣ କରିବା କଥା, କାହିଁ କରୁନାହାନ୍ତି? ଗତ ସରକାର ମଧ୍ୟ କିଛି ଭାବି ନାହିଁ, ତାଙ୍କୁ ଭୋଟ ବ୍ୟାଙ୍କ ପାଇଁ ୟୁଜ୍ କଲା। ପ୍ରକୃତରେ ମିଶନ ଶକ୍ତିର ଯେଉଁ ଏମ୍ ଥିଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେଇଟା ହେଇନାହିଁ। ଇଏ ସରକାର ମଧ୍ୟ ସୁଭଦ୍ରା ଯୋଜନା ଦେଲା ପରେ ମଧ୍ୟ ମହିଳା ଯଦି ରାସ୍ତାରେ ଅଛନ୍ତି ତାହେଲେ ସୁଭଦ୍ରା ଯୋଜନାର କିଛି ବି ୟୁଜ୍ ହେଇପାରିନାହିଁ 833 ଟଙ୍କାରେ। ସେଥିପାଇଁ କେବଳ କଂଗ୍ରେସ ହିଁ ମଧ୍ୟ ତାଙ୍କ ପାଇଁ ସ୍ୱର ଉଠାଉଛି, ତାଙ୍କ ସାଙ୍ଗରେ ରହୁଛି ବୋଲି ଆମେ କହିଲୁ। ଆମେ ହିଁ ଭାବୁଛୁ ତାଙ୍କ ବିଷୟରେ। ମହିଳାଙ୍କୁ କେହି ବିଭ୍ରାନ୍ତ କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ୍ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିନ୍ତ ଭାବେ ହେବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର ନୁହେଁ। ବିଜେଡିର ମହିଳା ପଲିଟିକ୍ସକୁ ନେଇ ଗୃହ ଭିତରେ ଓ ବାହାରେ ବର୍ଷିଛନ୍ତି ବିଜେପି ବିଧାୟକ। ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ବିଜେଡି ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଛଦ୍ମବେଶୀ, ଅସତ୍ୟ କହିବାର ପରାକାଷ୍ଠା ହେଉଛନ୍ତି ନବୀନ। ମହିଳାମାନଙ୍କ ସହ ଥିଲୁ ଓ ମହିଳାମାନଙ୍କ ସହ ଅଛୁ କହିଲେ ନବୀନ। ହେଲେ ଟଙ୍କଧର ପ୍ରଶ୍ନ କରିଛନ୍ତି ଉତ୍ତର ଦେବେ କି ମମିତା ବେବିନା କୁନ୍ଦୁଲି ପୀଡ଼ିତାମାନେ ଝିଅ ଥିଲେ କି ନାହିଁ ଓ ସେମାନଙ୍କ ସହ ଥିଲେ କି ନବୀନ। ସରକାର ଯିବାର 3 ମାସ ପୂର୍ବରୁ କାହିଁକି ଏମାନଙ୍କୁ ଟଙ୍କା ମିଳିନଥିଲା ବୋଲି ପ୍ରଶ୍ନ କରିଛି ବିଜେପି। କୋଡ୍ ଅଫ୍ କଣ୍ଡକ୍ଟ ସେତେବେଳେ ଲାଗି ଦେଇଥିଲା, ପିଛିଲା ଭାବରେ ଆଗରୁ ବହୁତ କାମ କରିଥିଲେ। ସେ ଜାଣିନଥିଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ କହିକି, କାହିଁକି ଆଗରୁ କଲେ ନାହିଁ ସିଏ? ଏବଂ ସିଏ ଏଠି ଯେଉଁ କହୁଥିଲେ ତାଙ୍କର ଯେଉଁ ମହିଳାମାନଙ୍କ ପାଇଁ ଛାତି ଫାଟି ପଡ଼ୁଛି, ମୁଁ ପଚାରିଛି ତାଙ୍କୁ, ବେବିନା ମହିଳା ଥିଲା ନା ନାହିଁ, ମମିତା ମେହର ମହିଳା ଥିଲା ନା ନାହିଁ, କୁନ୍ଦୁଳି ପୀଡ଼ିତା ମହିଳା ଥିଲା ନା ନାହିଁ, କେତେ ଥର ତାଙ୍କ ସାଙ୍ଗରେ ଛିଡ଼ା ହେଲେ? ଆପଣମାନେ ଆଶୀର୍ବାଦ ଦେଇଥିବା ସରକାର କୌଣସି ମାଆକୁ ତାର ସ୍ୱାଭିମାନ ତଳକୁ ପକାଇବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଦେବ ନା। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଚୁକ୍ତି ନବୀକରଣ କରିନାହାନ୍ତି ପୂର୍ବ ସରକାର। ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ସିଆର୍‌ପି, ଏମ୍‌ବିକେ, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଓ କୃଷି ମିତ୍ର। 1 ଏପ୍ରିଲ 2024ରୁ ସିଏସ୍ଏସ୍ର ପ୍ରାୟ 34,441 ଜଣ 5 ବର୍ଷ ପୂରଣ କରିଛନ୍ତି। 2019 ନିର୍ଦ୍ଦେଶାବଳୀ ଅନୁସାରେ ସେମାନେ ଆଉ ସରକାରୀ ପାଣ୍ଠି ପାଇଁ ଯୋଗ୍ୟ ନୁହନ୍ତି। ପୂର୍ବ ସରକାର ଚଞ୍ଚକତା କରି ସେମାନଙ୍କ ଚୁକ୍ତି ନବୀକରଣ କରିନଥିଲେ। ତେବେ ଚୁକ୍ତି ସରିବାର 19 ଦିନ ପୂର୍ବରୁ ପୂର୍ବ ସରକାର ସିଆର୍‌ପିମାନଙ୍କର ମାସିକ ଭତ୍ତା 3,000ରୁ 5,500 କରିଥିବା ବେଳେ ଏମ୍‌ବିକେମାନଙ୍କର ଭତ୍ତା 6,000ରୁ 10,000 କରିଥିଲେ। ସେତେବେଳେ ଅଭିଯୋଗ ହୋଇଥିଲା ନିର୍ବାଚନ କାମରେ ବ୍ୟବହାର ପାଇଁ ସିଆର୍‌ପି ଓ ଏମ୍‌ବିକେମାନଙ୍କ ଦରମା ବଢ଼ାଇଥିଲେ ପୂର୍ବ ସରକାର। ସାଧାରଣ ନିର୍ବାଚନ ଘୋଷଣାର 5 ଦିନ ପୂର୍ବରୁ ଏମାନଙ୍କ ଭତ୍ତା ବୃଦ୍ଧି କରି ପରେ ଚୁକ୍ତି ନବୀକରଣ ନକରିବା ପଛର ଅସଲ ଉଦ୍ଦେଶ୍ୟ ଏବେ ଆସିଛି ସାମ୍ନାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ରୋଶନ ନଥ, ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।